ଆପଣମାନେ ନିଜର ଦାମୀ ଜିନିଷ, ଟଙ୍କା ପଇସା ଓ ସୁନା ଗହଣା କେଉଁଠାରେ ରଖିବାକୁ ଭଲ ପାଆନ୍ତି? ହୁଏତ ବ୍ୟାଙ୍କରେ, ନହେଲେ କୌଣସି ଆଲମିରାରେ ବା କୌଣସି ଲକରରେ। ଆଜି ଏମିତି ଏକ ମଣିଷ ବିଷୟରେ ଜାଣିବା, ଯିଏକି ନିଜ ମୁଣ୍ଡରେ ଦାମୀ ଜିନିଷକୁ ରଖୁଥିଲେ। ଲିଲ୍ ୟୁଜି ଭର୍ଟ ଆମେରିକାର ଜଣେ ବିଶିଷ୍ଟ ସିଙ୍ଗର ଆଉ ସଙ୍ଗ ରାଇଟର। ସେ ତାଙ୍କର ମୁହଁର ଟାଟୁ ଓ ହେୟାର ଷ୍ଟାଇଲ୍ ପାଇଁ ପ୍ରସିଦ୍ଧ। ଲିଲ୍ ୟୁଜି କାହା ଉପରେ ଭରସା କରିପାରନ୍ତି ନାହିଁ। ସେଥିପାଇଁ ସେ ଏକ ଗୋଲାପୀ ରଙ୍ଗର ହୀରାକୁ ଅନ୍ୟ କୌଣସି ଜାଗାରେ ନ ରଖି ନିଜର ମଥାର କପାଳରେ ଡକ୍ଟରମାନଙ୍କ ପରାମର୍ଶରେ ପ୍ଲାଣ୍ଟେସନ୍ କରିଥିଲେ। ସେହି ହୀରାର ମୂଲ୍ୟ ପାଖାପାଖି 175 କୋଟି। କିନ୍ତୁ 3 ମାସ ପରେ ପୁଣି ସେହି ହୀରାକୁ ନିଜ ମଥାରୁ କାଢ଼ି ନେଇଥିଲେ, କାରଣ ସେ ଯେଉଁଠାରେ ହୀରାଟିକୁ ରଖିଥିଲେ, ସେଠାରେ ସବୁବେଳେ ରକ୍ତ ବାହାରିଲା। ବ୍ଲିଡ଼ିଂ ଯୋଗୁଁ ତାଙ୍କୁ ପ୍ରବଳ ପେନ୍ ମଧ୍ୟ ହେଲା। ଏହି ଫ୍ୟାକ୍ଟଟି ଆଗରୁ ଜାଣିଥିଲେ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।